ଯାଜପୁର ଜିଲ୍ଲାରେ ଦିଗହରା ବସୁଧା ସେପଟେ ରାମକୋ ଶୋଷୁଛି ଭୂତଳ ଜଳ। ରାମକୋ ନାଁରେ ସଙ୍ଗୀନ ଅଭିଯୋଗ, ଚିନ୍ତାରେ ଧର୍ମଶାଳାର ହଜାର ହଜାର ଲୋକେ। ଚୈତ୍ର ମାସ ଆରମ୍ଭରୁ ଦେଖାଦେଲାଣି ଜଳ କଷ୍ଟ। କମ୍ପାନୀ ଯେଉଁ ମାତ୍ରାରେ ଜଳ ବୋରିଂ କରି ଉଠାଉଛି, ଏହାଦ୍ୱାରା ଚିନ୍ତାରେ ପଡ଼ିଗଲେଣି ରାମକୋ କମ୍ପାନୀର ଚାରିପାଖରେ ଥିବା ଗାଁଗୁଡ଼ିକ। ଧର୍ମଶାଳା ବ୍ଲକ ଥାନୁଆଳ ହରିଦାସପୁର ଆରୁହା ପଞ୍ଚାୟତରେ ଏବେଠାରୁ ଦେଖାଦେଲାଣି ଜଳ କଷ୍ଟ। ଆଉ ଯେଉଁଠି ନଳକୂପ ଅଛି ସେଥିରୁ ଆଇରନ୍ ପାଣି ବାହାରୁଛି, ତ କେଉଁଠି ପଚା ପାଣି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ସ୍ଥାନୀୟ ଯୋଗରଡ଼ା, ମୁରାରୀପୁର, ଗୁଆରଙ୍ଗ, ଥାନୁଆଲ, ଚକ୍ରଧର ଷୋହଳ, ଶ୍ରୀବନ୍ଦପୁର, ନାନପୁର, ଆରୁହା ପ୍ରଭୃତି ଗାଁର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ଏବେ ହରିଦାସପୁରଠାରେ କାର୍ଯ୍ୟକ୍ଷମ ଥିବା ରାମକୋ ସିମେଣ୍ଟ କମ୍ପାନୀ କାରଖାନା ପରିସରରେ ତିନୋଟି ଡିପୋ ବୋରୱେଲ କରି ଭୂତଳ ଜଳ ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଆଉ ସିଏସ୍ଆର୍ରେ କମ୍ପାନୀ ଯେଉଁ କାମ କରିବା କଥା ତାହା ମଧ୍ୟ ଠିକ୍ରେ କରୁନାହିଁ। ସେବେଳେ ଏହାକୁ ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ରାମକୋ ବିରୋଧୀ ଜନମଞ୍ଚ। ଅନ୍ୟପକ୍ଷରେ ଏନେଇ ରାମକୋର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ପାଣି ନାହିଁ, ଆମର ପାଣି ଅସୁବିଧା, ଏଇଠୁ ଗରାଇ ଗରାଇ ନେଇକି ଯାଉଛୁ, ଆଉ ଟ୍ୟୁବ୍ୱେଲ୍ରୁ ତ ପାଣି ବାହାରୁ ନାହିଁ। ପାଣି ଆଜ୍ଞା ପିଇବା ପାଇଁ ଆମର ଏଠି ପାଣି ନାହିଁ, ଗାଁରେ ଯେତିକି କୂଅ ଅଛି ସବୁଗୁଡ଼ାକ ଲୁଣି ପାଣି, ତାପରେ ଏଇ ଗୋଟିଏ କୂଅରୁ ଆମେ ପାଣି ପିଉ, ତା ଦେହରେ ରାମକୋ ତା'ର ବୋରିଂ କରି ପାଣି ସବୁ ଭୂତଳ ଜଳଗୁଡ଼ା ନେଇଯାଉଛି, ଆଉ ଏ କୂଅରେ ବି ପାଣି ହେଉନି। ରାମକୋ ବର୍ତ୍ତମାନ ସେ ଅଞ୍ଚଳର ମୁଷ୍ଟିମେୟ କିଛି ଲୋକଙ୍କୁ ଧରି ଗୋଟେ ଆତଙ୍କରାଜ ଚଲେଇଛି। ସେଠାରେ ସେ ଭୂତଳ ଜଳକୁ ପାଣି ଶୋଷି ନେବା ଫଳରେ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପୋଖରୀ ପାଣି ମଧ୍ୟ ଲୋକ ବ୍ୟବହାର କରୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ସିଏସ୍ଆର୍ ଫଣ୍ଡରେ ଦେଉଥିବା ପଇସାକୁ ସେମାନେ ରାମକୋ ଏବଂ ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏଭଳି ବେଆଇନ କାର୍ଯ୍ୟକୁ, ସେହିମାନଙ୍କ ଦ୍ୱାରା ହିଁ ସେ ସିଏସ୍ଆର୍ ଫଣ୍ଡ ପଇସା ଖର୍ଚ୍ଚ କରାଯାଉଛି। ଆଉ ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର। ଏଠି ମଧ୍ୟ ସମାନ ଦୃଶ୍ୟ, ଦିଗହରା ହୋଇଛି ସରକାରଙ୍କ ବସୁଧା ଯୋଜନା। ପାଇପ ଯୋଗେ ପିଇବା ପାଣି ଏଠି ସାତ ସପନ, ଏଠି ଶୋଷ ମେଣ୍ଟାଉଛି ଚୁଆ ପାଣି। ଏହା ଯାଜପୁର ଜିଲ୍ଲାର ପଶ୍ଚିମ ବଡ଼ଚଣାର ଜଳ କଷ୍ଟର ବାସ୍ତବ ଚିତ୍ର। ଏହା ବଡ଼ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତର। ଆଉ ଏହି ଦୃଶ୍ୟ ବୟାନ କରୁଛି କେଉଁ ସ୍ଥିତିରେ ଏଠି ବସୁଧା ଯୋଜନା ଫେଲ୍ ମାରିଛି। ପାଣି ତ ସବୁବେଳେ ଦେଖୁଛ ଆସୁଛୁ, ଏତେ ବାଟରୁ ପାଣି ବୋହୁଛୁ, ଆଉ ସେ କୁକୁର ମାକଡ଼ ଯେଉଁ ସମସ୍ତେ ପିଉଛନ୍ତି ସେ ପାଣି ଆମେ ପିଉଛୁ, ଟିକେ ସୁବିଧା ନାହିଁ ପାଣି ସକାଶେ, କିଛି ନାହିଁ ବା କେତେ ମୁହରଣ ହୋଇଛି, ଦୁଇ ଗୋଳିଆ ପାଣି ପିଉଛୁ, କିଛି କୂଅ ନାହିଁ, କୁକୁର ନାହିଁ, କିଛି ଲୋକ ଏତେ ଆମର ଅଛନ୍ତି, କିଛି ପରିବାର କିଛି କରୁନି। ଏ ଦୃଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର। ବୁନ୍ଦାଏ ଜଳ ପାଇଁ ଡହଳ ବିକଳ ଶତାଧିକ ପରିବାର, ଗାଁକୁ ପାଇପ ଲାଇନ ବିଛା ହୋଇଛି, ଟ୍ୟାପ୍ ଲାଗିଛି, ହେଲେ ଆସୁନି ପାଣି। ଆଉ ଏଠି ବସୁଧା ଯୋଜନାରେ ଠିକାଦାର ମାଲିମାଲ ହୋଇଥିବା ବେଳେ ଲୋକେ ପାଉନାହାନ୍ତି ଟୋପେ ପିଇବା ପାଣି। ଆମ ଗାଁର ପାଣି ବହୁତ ଅସୁବିଧା, ଆମେ ଯାଇକି ବହୁତ ଦୂର ଯାଇକି ହେଙ୍ଗୁଳା ପାଖରୁ ପାଣି ଆଣୁଛୁ, କିନ୍ତୁ ଆମ ଗାଁରେ ପାଣି ଗାଁ ମୁଣ୍ଡରେ ଗୋଟେ ନଳକୂପ ଖୋଳା ହେଇଛି, କିନ୍ତୁ ପାଣି ମାନେ ଗାଁକୁ ଆସିନି, ଗାଁ ଭିତରକୁ ଆସିନି, ଗାଁ ରାସ୍ତା ସବୁ ତଡ଼ା ଯାଇଛି, କିନ୍ତୁ ଆମେ ପାଣି ପାଇପାରୁନାହୁଁ। କହିଲେ ପାଣି ଦିଆଯିବ, କିନ୍ତୁ ପାଇପ୍ ଦେଇଛନ୍ତି, କିନ୍ତୁ ପାଣି ଆସୁନି ଘରକୁ, ମାନେ ପାଣି ଆସୁନି। ଏମାନେ ଗାଁରେ କି ବୋରିଂ କରିକି ପାଇପ୍ ସବୁ ଯୋଗାଇ ଦେଇଛନ୍ତି, ପ୍ଲାଷ୍ଟିକ୍ ପାଇପ୍, ଆଇରନ୍ ପାଇପ୍ ସବୁ ଯୋଗାଇ ଦେଇଛନ୍ତି, ସବୁ ଦିଆଯାଉ, କିନ୍ତୁ ଟ୍ୟାପ୍ ଫ୍ୟାନ୍, କିନ୍ତୁ ପାଇପ୍ ବାହାର କରି ଦିଆହେଇଛି, କିନ୍ତୁ ଟ୍ୟାପ୍ ବସା ଯାଇନାହିଁ, କିନ୍ତୁ ପାଇପ୍ ଗୋଟେ ଗୋଟେ ଜାଗାରେ ଆମ ଘରକୁ ଆମେ ପାଣି ନେବୁ ବୋଲିକି ଆମକୁ ଗୋଟେ ଗୋଟେ ପାଇପ୍ ସବୁ ଦେଇ ଦେଇଛନ୍ତି। ଆଉ ପାଣି ତ ଆଜ୍ଞା ଯାଉନି, ଥରକୁ ଦୁଇଥର କ'ଣ ବୋରିଂ କଲେ ପଚାରିଲା ବେଳକୁ କ'ଣ ନା ଏଟା ତମର ବୋରିଂ ସକ୍ସେସଫୁଲ୍ ନୁହେଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବି ସମାନ ଦଶା, ସକାଳୁ ସକାଳୁ ନଳକୂପ ପାଖରେ ପାଣି ପାଇଁ ଲାଗିଛି ଲମ୍ବା ଲାଇନ, ହାତରେ ଗରା ବାଲ୍ଟି ଓ ମାଠିଆ ଧରି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛନ୍ତି ଗାଁର ମହିଳାମାନେ। ଦାନଗଦୀ ବ୍ଲକ ଚାନ୍ଦିଆ ପଞ୍ଚାୟତ ଅରାସାହି କଚେରୀ ଗାଁର ଏହି ଦୃଶ୍ୟ। ଆଉ ଏଠି ମଧ୍ୟ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଠି ଯେଉଁ ଦୁଇ ଚାରି ଗାଁ ରହିଛୁ, 300-400 ଭଳି ଲୋକ ବାସ କରୁଛୁ, ଆଉ ପାଣି ବି ଯାହା ବି ଯେତିକି ବାହାରୁଥିଲା, ଆଉ ଏବେ ପାଣିର ସମସ୍ୟା, ଆମେ ଟୋଟାଲ ଜଣେ ନେଲା ପରେ ଆଉ ଜଣେ ନେଲା ବେଳକୁ ପାଣି ବି ବାହାରୁନି, ଅଳ୍ପ ଅଳ୍ପ ପାଣି ବାହାରୁଛି। ଯେଉଁ ପାଣି ସାର ଚଳୁଛି ଏଇଟା କେମିକାଲ ପାଣି ବାହାରୁଛି, ଆମର କିଡ଼ନୀ ରୋଗ, ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ ଆଜ୍ଞା ପାଣି ପିଇକି ଆମର ହେଉଛି କେମିକାଲ ପାଣି, ସେଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ସାରା ଯାଜପୁର ଜିଲ୍ଲାରେ ବସୁଧା ଯୋଜନାରେ ବ୍ୟାପକ ଦୁର୍ନୀତି, ପାଣି ଟାଙ୍କି ଓ ପାଇପ୍ ବିଛାଇ କୋଟି କୋଟି ଟଙ୍କା ହରି ଲୁଟ୍, ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟରେ କିନ୍ତୁ ଯୋଜନା ହୋଇଛି ବାଟବଣା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।